ଆପଣମାନେ ବାସି ଲାଉକୁ ଫୋପାଡ଼ି ଦେଉଛନ୍ତି କି? ବିଲକୁଲ ଫୋପାଡ଼ନ୍ତୁନି। ଏଥିରୁ ମୁଁ ପ୍ରସ୍ତୁତ କରି ଦେଖେଇବି ଗୋଟେ ବଢ଼ିଆ ପିଠାର ଅଛି। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ବିରି ଆଉ ଗୋଟେ ଗ୍ଲାସ୍ ଚାଉଳକୁ 6-7 ଘଣ୍ଟା ବତୁରେଇକି ରଖିଥିଲି। ଏଠି ମୁଁ ଫାଳେ ଲାଉ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ବେଶୀ ଆଉ କମ୍ ନେଇପାରିବେ। ତାକୁ ଧୋଇ ଧାଇକି ଏମିତି ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ତାପରେ ଗୋଟେ ପ୍ଲେଟ୍ରେ ରଖି ନେଇଛି। ତାପରେ ବିରି ଚାଉଳକୁ ଭଲ ଭାବେ ମୁଁ ଧୋଇ ନେଇକି ତାକୁ ବାଟଣ ପ୍ରସ୍ତୁତ କରିକି ରଖିଛି। ସେଥିରେ ମୁଁ ପ୍ରଥମେ ମିକ୍ସ କରିନେବି ଏଇ କୋରି ରଖିଥିବା ଲାଉକୁ। ତାକୁ ଏମିତି ଚକଟି ଚାକଟିକି ମିକ୍ସ କରିନେବି। କିଛି ଲୁଣକୁ ଦେଇ ଏଗେନ୍ ମୁଁ ମିକ୍ସ କରିନେବି। ମୋତେ ଯେହେତୁ ଗୁଡ଼ ପସନ୍ଦ, ଏଠି ମୁଁ ଗୁଡ଼ ଆଡ଼୍ କରିବି। ଆପଣମାନେ ଚାହିଁଲେ ଏଥିରେ ଖାଲି ଚିନି ଦେଇକି ମଧ୍ୟ ପିଠା ପ୍ରସ୍ତୁତ କରିପାରିବେ। ଯେଉଁମାନେ ବିଲକୁଲ ମିଠା ଖାଆନ୍ତିନି, ସେମାନେ ଖାଲି ଲୁଣକୁ ମଧ୍ୟ ଆଡ଼୍ କରିକି ପିଠା ବନେଇ ପାରିବେ। ତାପରେ ମୁଁ ଯେହେତୁ ଆକୁ ପ୍ରେସର କୁକରରେ ବନେଇବି, ସେଥିପାଇଁ ପ୍ରଥମେ ପ୍ରେସର କୁକରରେ ତେଲକୁ ଗ୍ରୀଜ୍ କରିନେବି। ୟା ଭିତରେ କଦଳୀ ପତ୍ରକୁ ଆମେ ଦେବା। ସେଥିପାଇଁ କଦଳୀ ପତ୍ର ମଧ୍ୟ ବ୍ରସ୍ ସାହାଯ୍ୟରେ ଆମେ ଅଳ୍ପ ଅଳ୍ପ ତେଲ ମାରି ନେବା। ତାପରେ ସେଇ କଦଳୀ ପତ୍ରକୁ ତା ଭିତରେ ଦେଇ ଗୋଳେଇ ରଖିଥିବା ମିଶ୍ରଣକୁ ଆଡ଼୍ କରିନେବା। ତାପରେ ପ୍ରେସର କୁକରର ଘୋଡ଼ଣୀ ଦେଇଦେବା, କିନ୍ତୁ ହ୍ୱିସିଲ୍କୁ କାଢ଼ି ନେବା। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଥିରେ ଯେଉଁ କଦଳୀ ପତ୍ର ଲାଗି ରଖିଛି, ତାକୁ ଧୀରେ ଧୀରେ ଆମେ କାଢ଼ି ନେବା। ଦେଖନ୍ତୁ, ତା'ର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ଦିଶୁଛି। ମୋ ଘରେ ତ ସମସ୍ତେ ଖାଇକି ବହୁତ ଖୁସି ହେଇଗଲେ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହିଁଥିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନେ ଦେଖନ୍ତୁ, ପିଠାଟି କେତେ ସ୍ପଞ୍ଜି ହେଇଛି। ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ। ଆପଣମାନଙ୍କୁ ପିଠାଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ।